जाए लाठी घरे कामटा शेष करदबा जाए जाए बसी खाए बसी खाए तो अत संपत्ति सरी बसी खाई सारा कहीं तो हो जरे ये सारा कॉलेज का देखते हो कहीं तो हो जी सपन दे कौन तो बागर ये मेन पॉइंट मु कहली तू दिन को दिन कहीं चंदा चंदा हो क्या मारिकी बुलुचु कथा मत खासी मांस खासी मांस मो पे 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 खासी Tapi deh. Essa. Total pariu nih. Pariu. Nah,
ଟିକେ ଚାପିଦେ ଚାପିଛୁ ଆଉ କଣ ହଉଛି ବାପେ କବେ କଲେଜ କଥା ହଁ ବାପେ ହଁ ଆଉ କଲେଜ କଥା କହନି କଲେଜ କଥା କହିଲେ ତ ତତେ ଝାଳ ଲାଗିବ କବେ କଲେଜ କଥା କହନା କାହିଁ କଣ ହେଲା ଜାଣିଲୁ ବା ହଁ କଲେଜ ଲାଟ୍ରିନ ଭିତରେ ହଁ 3ଟା ଝିଅ କଣ ହେଲା ବେଟା ବଳେ 3ଟା ହଁ ଯାହା କଲେ କଣ କଲେ ଯାହା କଲେ କଣ କଲେ କହୁନୁ ଆଗକୁ ଆଉ ସମ୍ଭାଳି ହଉନି ଚାପେ ଚାପିଦେ ଏବେ ଚାପିଦେ ଲାଟିନି ଘର କବାଟ ନାହିଁ ଖାଲି ଝିଅ ପିଲାଟା କଣ କରିବାରେ କଣ ହବ ମୁଁ ଖାଲି ଭାବୁଛି ଛି କଣ କରିବା ଦେଖିବା ବସିବା ଆଉ କଣ ହଉଛି ହଉ তোরা কি বেশ কি বেশ হ্যাঁ কি বেশ তোরা কি বেশ বাবে ওবে বাবে ওবে জানলু বা পা সেই ভিতরে হ্যাঁ পুরা মানচিত্র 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 কেন মানচিত্র উপরে হ্যাঁ উপরে হ্যাঁ এই যে উপরে উপরে জাম্মু কাশ্মীর জম্মু কাশ্মীরে জাম্মু কাশ্মীর হ্যাঁ তলে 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 কন্যাকুমারী তলে কন্যাকুমারী কন্যাকুমারী বাপটে বাপটে হ্যাঁ গুজরাট গুজরাট ডান পটে ସବୁ ଦେଖିଦେଲୁ ডান পটে ହଁ হিমাচল প্রদেশ ଏ ସବୁ ଦେଖି ଦେଇଥିଲେ পাহাড় দেখিছি ଦେଖିଛୁ দেখিছি ଦେଖିଛୁ ହେଲେ ବାପେ ଓ ବେ ସମୁଦ୍ର ଦେଖିନି କାହିଁ ଦେଖିନି ସମୁଦ୍ର କାହିଁ ସମୁଦ୍ର ଦେଖିନୁ ଦେଖିନି ଏବେ ଲାଟ୍ରିନ ଭିତରେ ତୁ ମୋ ବାପାଙ୍କ ମିଶିକିରି अबे मिस्त्री नाम कौन है ହାତ ଧରି ବାହାରେ हाँ ମିଶିକିରି हाँ ପ୍ରେମ କଲେ हाँ ପ୍ରେମ କଲେ ପ୍ରେମ କଲେ कल्लू ମିସ୍ତ୍ରୀ मिस्त्री ତମେ ମୋ ମିଶାମିଶି ବା हाँ 10,000 ଟଙ୍କା ଦିଅ 10,000 मोर लगू चाप ଏ ବାବେ ବାବେ ତମେ ତାର ଲଘୁ ଚାପିଛ ମୋ ଲଘୁ ଚାପିଛ ମାନେ ମତେ 10,000 ଦିଅ ମୋ ଲଘୁ ଚାପିଛ लगू केतବେଳେ ଚାପିନି ହେତେବେଳେ କେତେବେଳେ ଲାଟ୍ରିନ ଭିତରେ ये सोला लाटिनी ଭିତରକୁ ମୁଁ କେତେବେଳେ ଗଲି ରେ ହେତେବେଳେ କବାଟ ଦେଲ ये सोला रे
ଲାଟିନି ଗଲି ଓହୋ ବାପ ପୁଅ ଏମିତି ଝଗଡା କରୁଥିବ ନା ମତେ 10,000 ଦେବ ମୁଁ ଲଘୁ ଛାପିବାକୁ ଯିବି ବାପ ଓବେ ଆମ ଖରା ଜାଣି ଦିଅ ନାଇଁ ଲଘୁ ଚାକିରି ପଳେଇବ ନାଇଁ ଠିକ ଅଛି ଯଦି ମତେ ନ ଦେବ ବାପ ପୁଅ ମତେ 3ଟା ପ୍ରଶ୍ନର ଉତ୍ତର ଦେଇଦିଅ ପଚାର। ଉତ୍ତର ଦେଇଦେଲେ ମୁଁ ଆଉ ପଇସା ନେବିନି ପଳେଇବି ଆଉ କଣ ପଚାରିବି ହଁ ହଉ ହଁ ଝିଅ ପିଲାଙ୍କର ଗୋଲ ଗୋଲ ପୁଅ ପିଲାଙ୍କର ଲମ୍ବା କୁହ ବାପେ ବାପା କହିବ ନା ପୁଅ କହିବ ଝିଅ ପିଲାଙ୍କର ଗୋଲ ଏରା କି ବସ୍ତାବେ ବାପେ ଓବେ ମୁଁ କହି ବେ ମୋ ମୁଣ୍ଡରେ ଜମା ବସୁନି ତୁ ସହା କେମିତି ଜାଣିବୁ ବେ ମୁଁ ଜାଣି ନାଇଁ ବେ ଭୁଲ ହେଇଯିବ ତମେ କୁହ କୁହ ଆରେ ବାପା ଝିଅ ପିଲା ବାହା ହେଇସାରିଲେ ମାନେ ଗୋଲ ଗୋଲ ସିନ୍ଦୁର ଲଗାନ୍ତି ସତ ତ। ଆଉ ପୁଅ ପିଲା ମାନେ ଲମ୍ବା ସିନ୍ଦୁର ପିନ୍ଧନ୍ତି ବୁଝିଲି ଦିଅ ଏ ଛୋଳା ସହା ତିନିଟା ବର୍ଷ କହିଦବ ତମେ ଏ ଛୋଳା ମୁଁ ଲେଖାଟାଉ ହଁ ସହା ମୁଁ କହୁଛି ଭୁଲ ହେଇଯିବ ହଁ ତାହେଲେ ଠିକ ଅଛି ଆଉ 2 ନମ୍ବର ପ୍ରଶ୍ନ ପଚାର ପଚାରିବି ପଚାର ପୁଅ ପିଲାମାନେ ଥରେ କରନ୍ତି ଝିଅ ପିଲା ଦିନ ଝିଅ ପିଲାମାନେ ବାରମ୍ବାର କରନ୍ତି ଓବେ କାଠୁ ଯା ପସନ୍ଦ ମୁଁ କହିବି ନାଇଁ ବେ ତୁ କହିବୁନୁ ଭୁଲ ହେଇଯିବ ମଉସା ତମ ପୁଅ ଜାଣିଛ ତ ମନା କରିଦେ ନହେଲେ 10,000 ଦିଅ ପଳେଇବି ଆଉ ନାଇଁ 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 ଭୁଲ ହେଇଯିବ ତାଙ୍କ ହଉ ତାହେଲେ ଭୁଲ ହେଇଯିବ ଭୁଲ ହେଇଯିବ ବାପେ ଓବେ ପୁଅ ପିଲାମାନେ ଥରେ କରନ୍ତି ଆଗୁ ବୋଲ ଆଜି ବାବା ହଁ ଛତରା କୋଉଠି ପ୍ରଶ୍ନ କହିପାରିଲନି ମୁଁ କହୁଛି ଉତ୍ତର ଶୁଣ କହୁନା ଆରେ ବାବା ବାହାଘର ପରେ ଝିଅ ପୁଅ ପିଲା ସିନ୍ଦୁର ଥରେ ଲଗାନ୍ତି ଝିଅ ପିଲା ଦିନ ସବୁବେଳେ ଲଗାନ୍ତି ସେ କଥା କହିପାରିଲ ବାରମ୍ବାର କରନ୍ତି ଛୋଳା ସତ କଥା ବେ ଏ ବାପେ ଓବେ ମୋ ଜିଭ ଆଗରେ କଲର ଲଗା ଆରେ ହଲେଇ ହଲେଇ ବାପ ପୁଅ ତ ଏଇ ଅବସ୍ଥା ପୁଣି ହଲେଇଲେ ଆଉ ତମର ତ ଖାଇ ତୁଟି ପଡିଛି ଆଉ ତାଙ୍କର ଯାହା ଅଛି ନା ସେ ଉପଡ଼ିଯିବ ଆମକୁ ଟିକେ ଆଶ ପଡ ହଁ ଦିଆ ଆସ ତାହେଲେ ଠିକ ଅଛି ଦିଆ ଆସ ପୁଅ ଦିଆ ଆସ ଏତେ ତମେ ଦିଆ ଆସ ପୁଅ ହଉ ଛାଡ଼ ମୋର ଲାଷ୍ଟ ବର୍ଷ ମାନେ 3 ନମ୍ବର ପ୍ରଶ୍ନ ପଚାର ଦବ ନହେଲେ ପଇସା ଦବ ମୁଁ ଯିବି ପଚାରୁଛି କହିଲା ଦେଖିଆ ଝିଅ ପିଲାଙ୍କର ଉପର ସୁନ୍ଦର ନା ତଳ ସୁନ୍ଦର ସହଜତା ବେ ଓବେ এইটা ମୁଁ ନାଇଁ ବେ ମୁଁ କହିବି ବାପେ ଓବେ ଲାଟିନି ଭିତରେ ମୁଁ ଦେଖିକି ମୁଁ କହି ଆବେ ତୁ ଦିନ ଲାଟିନି ଭିତରେ ଥରେ ହାତ ଦେଖିଛୁ ମୁଁ ପରା ହଁ କଣ ମୁଁ କର 25 ବର୍ଷ କାଳ ଦେଖିଛୁ ବେ ବୁଝିଲୁ ମୁଁ କହିବି ନା ଏଇଠି ମଉସା ତମ ଢାଳ ବଡ ତମର କଣ ଛାଡ଼ି ନା ଶୁଣ ତମ ପଇଡ ବଡ ବଇର ପାଣି ଜମା ଜାଣି ଯାଇଛି ବେ ହଁ ଜାଣି ଦେଇଛି ତମେ କହିବନି ତ ମୁଁ କହିଲି ତାହେଲେ କହିଲ ଝିଅ ପିଲାଙ୍କର ତଳ ସୁନ୍ଦର ତଳ ସିନ୍ଦର Yes, sir. ମୁଁ ସବୁ ଦେଖିଦେଲି ସବୁ ଝିଅ ପିଲା ତଳ ସୁନ୍ଦର Yes, sir. ଝିଅ ଠିକ ସୁନ୍ଦର ତମେ କିଛି ଜାଣିଛ କୁହ ତଳ ସୁନ୍ଦର ଝିଅ Yes, sir. ତଳ ସୁନ୍ଦର ତମର ଯୋଉ ନାଲି ନାଲି ପାଦ ଯୋଉ ନେଲେ ପାଖି ଲଗେଇଛ ନାଲି ନାଲି ସେଇଟା ହିଁ ଭଲ ଲାଗୁଛି ଆଉ ଠିକ କଥା Yes, sir. ଜାଣିଛି ବେ ଇଏ କିଛି ଜାଣିନାହାନ୍ତି ଆଉ ଝିଅ ପିଲାମାନେ ବାହାଘର ପରେ ନାଲି ନାଲି ଅଳତାରେ ଗୋଡକୁ ଅଳତା କରିକି ଶାଶୁଘରକୁ ଯାଆନ୍ତି ସେଇଥିପାଇଁ ଝିଅଙ୍କର ପାଦ ସୁନ୍ଦର Yes, sir. ଉତ୍ତର ଦେଇପାରିଲନି ଏବେ ଦିଅ 10,000 ମୁଁ ଯିବି ଏ ବାଘ ବାଘ ଓବେ ତାକୁ ତ ସରଣ ଦେଇଦିଅ ଦେଇଦିଅ କାହିଁକି ଝାମେଲା ହବ କହିଲ ଦେଇଦିଅ
କଣ ଏବେ କେବେ ଅଳ୍ପ ବହୁତ ଆଜି ତତେ ଲୁଚେଇକି ଦେବି କାହାକୁ ଦେଖେଇବୁନୁ ନାଇଁ ଭଲରେ ଭଲରେ ତାକୁ ବିଦା କରିବୁ ହେ ওবে নাই ଆଉ ଏଇଟା ହବନି নাই ଆଉ କେବେ ଦିଅ নাই ପାଇବନି କଣ କରିବା ଆମେ ହୋଟେଲକୁ ଯିବୁ କଣ କରିବା ଆମେ ମୁଁ ପରେ ମୁଁ ଯାଇ ଘରୁ ଧରିକି ଆସିବି ଯାଉଛି ତମେ ଠିଆ ହେଇଛ ଯାଉଛି ଆଉଛି ଆଉଛି ଯାଉଛି କାଟିଲେ କି ପୋଡ଼ିଲା ତମେ ଆଜି କରିନ କି ଆଜି ଗଲାବେଳେ ସେ ଲାଟିନ ଘରେ କରିଲ ମନ୍ତ ଦି ଗାଣ୍ଡୁଆ ହବି ଦେଇଛି ଦି ଗାଣ୍ଡୁଆ ତମ ଯୋଉ ଚେହେରା 2 ଘଣ୍ଟା ନୁହଁ 4 ଘଣ୍ଟା ଚାରି ଗାଣ୍ଡୁଆ ପଇସା ଆଇଲି ଲୋ ମା ସବୁ ନାହିଁ ନା ସବୁ ନାହିଁ ଯଦି ଘର ଭଡ଼ା ଦିଅ ମୁଁ ଯାଉଛି ନାଇଁ ନାଇଁ ହୋଇପାରିବନି କଣ ତୁ ହେଇଛି ଯା ଓହୋ ତୁ ଚାଲି ଯା ଓହୋ ତମେ ଆକୁ ଦଉଛ ତାକୁ ଦଉଛ ମତେ ଦେଲା ବେଳେ ତ ଝାକି ହଉଛ ଏସା କି କଥା କହୁଛୁ ତୁ ତାଙ୍କ ଶୁଣୁ ତାଙ୍କ ମୁଁ ତ ଯେମିତି ତୋରି ଭଳିଆ ଅନ୍ୟ ସେମିତି ଗିଳିଦବା ଆଉ ଦେଖ ଶୁଣୁନି ବେ ଏଇଟା ବାବେ ଓ ବେ ପିଟି ଦେଲା ଶଳା ତୁ ପିଟି ଗଲେ କାଳେ ଗେଲା କାଢିବ ମଉସା ତମେ ଆମକୁ ଝଗଡ଼ା କରିବ ନା ମୁଁ ପଇସା ତମକୁ ଦେବି ତମେ ଜାଣିଲ ପ୍ରତି କାଗଜ ଦିଅ ଆଡଜଷ୍ଟ କରିଦେବି ଆଉ ହାତ ଯାଉନି ଯାଉନି ମୋର ନା ହେଇ ଡାକ ହେଇ
ଚାଲି ଯାଇଥିଲା ହେଲେ ଏ ବୁଲବୁଲକୁ ନେଇ ମୋ ବସ୍ ମନ ଖୁସ୍ କରିଦେଇ ଭୋଗ ଟିକେ ଖାଇବା ପାଇଁ ଚାହିଁ ବସିଛି ହେଲେ ଭୋଗ ସବୁ ନଷ୍ଟ ହେଇଗଲା ଏବେ ମାଲ ଖଣ୍ଡେ ହେଇଛୁ ମୁଁ କହିବୁ ପୁଣି ମୋତେ ମାନେ ଭାର୍ଗବ ଛୋଟାଏକୁ ମାଟି ପାଇଁ ମହାଭାରତ ଆଉ ଗୋଟାଏ ନାରୀ ପାଇଁ ରାବଣ ବିନାଶ ବିଭୀଷଣର ରାଜମୁକୁଟ ଆଜି ତୋ ଭଳି ଗୋଟେ ସୁନା ହରି ପାଇ ଏଠି ହବ ଶେଷ ପାନିପତ ମୋ ଖୋଲା ଦେହ ନ ଦେଖି ତୁ ଏତେ ହସୁଛୁ ମୋ ଖୋଲା ଦେହ ଦେଖିଲେ ଉପଭୋଗ ମୁଁ ତତେ ଉପଭୋଗ କରିବି ନା ଆବେ ତୋ ଘରେ ତ ମା ଥିବ ତ ମାକୁ ନେଇକି ଉପଭୋଗ କର କେତେ ବାଟ ଦୌଡ଼ିବୁ ଦୌଡ଼ି ଦୌଡ଼ି ହାଲିଆ ହେଇସାରିଲା ପରେ ପୁଣି ମୋ ଜାଲରେ ଆସି ପଶିଛି ସେତିକି ଗଲେ ମୁଁ ତତେ କିନା ମାଡ଼ି ବସିବି ନା କିଏ ବା ତମେ ଦେଖନ୍ତୁ ମୁଁ ମୋ ପଛରେ ଗୋଟେ ଅସାମାଜିକ ଲୋକଟା ପଡ଼ିଯାଇଛି ମୋତେ ଟିକେ ସାହାଯ୍ୟ କରିବେ ମୋତେ ଆମ ଘର ପାଖରେ ଟିକେ ଛାଡ଼ି ଦେଇକି ଆସିବେ ଆଲୋ ରାତି ହେଲା ଯୋଉଠି ପାଖ ବାଘର ଭୟ ଆପଣ ମୋ ବହିଲା ମୋ ଛଡ଼ା ହାରାମି ଆଲୋ ନଈ କୂଳରୁ ସିଧା କୁମ୍ଭୀର ହାବୁଡ଼ରୁ ଖସି ଚାଲି ଆସିଲୁ ହେଲେ ଏଇ ବାଘ ହାବୁଡ଼ରୁ ଖସି ଯାଇପାରିବୁନି କିନ୍ତୁ ସେ ଲୋକ ସେ ବା ମୋ ଲୋକ ଆଲୋ ତୋ ଭଳି ଝିଅକୁ ଆମେ ଉଠେଇ ଆଣି ରୋମାନ୍ସ କରୁ ରୋମାନ୍ସ
तापरे तम नेकेट बॉडी ताको ब्ली पिक्चर करी हमें बाहर को सप्लाई करी दो कौन तू न है जुआ तू तो भलो टंकारे बेपार हो तो चेहरा का समिति मन लोभा है ना ए भद्र तमरी मानक भाई आज देशटा कलंक साजी जाई तमरी मानक भाई जियो बो मानकर सुरक्षा नहीं आलो नेता मंत्री पाने परा आम जुगुरु तो पार्टी आउ आम बाहु छाया तले से माने आश्रित होई बोलन आलो तमे गुहारी करिवो जाहातु सेटा घोइता करती आमकु ओ पाखरे समय बहुत कम चल बे चल बच्चे चल बहुत पसंद रास्ता बुझले छाता मुंह पर तो पर अच्छा फिर गोटे गोटे कलंक नहीं आज आम समाज करुचित अबे एमाने आम समाज कलंक नहीं आम समाज आज कलुषित अबे तू आकाश कैसे पाइछ
মাটি ফাটাই জন্ম নেইছো আরে তো একা নুহে তোর মা ভৌড়ি দিব ঘর সংসার বি দিব এটা আমার চাইরু কেমিতে সব মুন্ডটাকু গরম কর নাকু তো মার গোটে উপপতির সন্তান ও গোটে চারদ হানি দেবী বেশরা তোতে আজি এমিতি পুরস্কার দেবি সলা দেশ সেবা করুছু দেশ সেবা ভাবে विपद जड़े मनीष को जड़े मनीष साहाय्य करवा ये तो गोटे सत् मनीषर मनीष किंतु किंतु सुतराम माने ए दुनिया में अनेक चरित्र ए अनेक चरित्र को नहीं आज हमें समाज गठित से दिन महात्मा गांधी को रामराज्य सपना सत हो जाए सुविधा सुझाव खोजू चाहे तेणु तुम एकाशी बाटा जमा उचित नुहे आसतु मुझे नहीं आप घर पाखे छाड़ दी चली आसबि किंतु आपण को परिचय ता हे कौन भय लगुच नहीं मु गोटे रक्त मांस बस से समय आस पुणी देखा सब जान पार
କେବେ ପୁଣି ଦେଖା ହେଲେ ସବୁ ଜାଣିପାରିବ। ତାହେଲେ ଆସ ଯିବା। अरे कुआड़े गया तुम्हें? अरे पानी गिलास में डाली ना। अनु, अनु, कौन है तुम्हें? घरे से खाली नहीं, तुम्हें कुआड़े गई थी लो? से फाड़ी मंदिर जाइछी आ मो मार्केट जाइछी। मार्केट जाइलो किंतु कहीं ता छोड़ा आमर विवाह 10 वर्ष हो गला तुमे कौन से दिन घर छाड़ी पदा को बड़ कानी न आज तुम एक अद्भुत परिवर्तन ए मो बिना अनुमति रे मो बिना अनुपस्थिति रे तुमे कोन जाइलो सब कथा बारी तम अनुमति मते जे लोड़ा सेमिति किछि माने नाही। देखो तुम्हारा साहस बढ़ी गलानी काहे के रखेबिनी कौन पाए रखेबिनी मोर कोन किछि स्वाधीनता नाही सब परे भी तमे मते मारी न काई आहुई मारी मारी शेष कर देबी। अरे कुहा कुहा तमे जाई देलो पड़े तमे केवल स्वामी हिसाब रे शासन करी सिखि कर्तव्य करी सिखि पंचानो ठीक कहिছো तमे दरिद्रतार कषाघातारे अजर महापात्रता आदि किलो किलो हे जाउछि आ तमे सेई सरलतार सुजोग नै तमे मनुष्य कनियाकु ठार घात करिछ सता कुहा तमे कोन जाइछो नचत तम पास अजर महापात्र वैश्य कादवार हेइछो अरे कुहा अरे छोटो को गाड़ी लगाउलु ए कोबरा वो तमे छोटो गाड़ी लगाउलु के कबू देना अरे कुआ स्वामी मानकर शुभ मनसी सावित्री व्रत पालन करी सदमा नारी हिसाब से मुझे ओषा न करी कहल मंगलसूत्र बिक्री कर
ए अनुए अरे मु तुमको जमीन देखिছি তুমি বিষয়ে তো মাথা পিটাও আরে মনে আরে পিটা पिटी बंदा अरे देखो अरे मो नीचे मु पिटी आई केमिति मो प्रायश्चित करछि देखो देखो मंगलसूत्रटाକୁ ବିକ୍ରି କରିଦେଲ ମୋ ପାଖରେ ତମେ ଅଛ ନା ଏଇ ତମ ମହାନତାର ଋଣ ପରିଶୋଧ ନାଇଁ କିଛି ଆବଶ୍ୟକ ନାହିଁ ମୁଁ ଜାଣିପାରୁନି कहूनु कहीं अरे तो भाव जो बड़ बड़ा ते पचारुची अरे कहूनु कहीं ए अनु ए ताकू एमिति कोन देखछ देखि पारुछ से महान व्यक्ति अरे तक परिचय कौन घर पाखरे मते छाड़ी नहीं चली गले आखिरी लुह गोड़े कौन एमती भावुच भावुची दुख से क्षण के निमिष के दंडे पाए
রে আর আমার জীবনের আর সুখ নাই আলো আর সুখ নাই আমি যাহাକୁ ଭଲ ପାଉଛେ ସେ ଆମଠାରୁ ଦୂରେଇ ଯାଉଛି ଏଥର ଦୁଃଖକୁ ଭଲ ପାଇବା আমি যদি তোকে ভালো পাইবা তাহলে সে भी আমাকে দূরে କାମରେ ମୋର ମନ ଲାଗୁନି ସବୁବେଳେ ତାଙ୍କ କଥା ମନ ତାଙ୍କୁ କଣ ମୁଁ ଭାଇ ବସିଲେଣି ନାଇଁ ସତରେ କଣ ମୁଁ ତାଙ୍କୁ ଭଲ ପାଇ ବସିଲେଣି ସବୁବେଳେ ଅମାନିଆ ମନଟା ତାଙ୍କରି କଥା ଖାଲି ସବୁବେଳେ ବାରମ୍ବାର ମନେ ପଡୁଛି କୌଣସି କାମରେ ବି ମୋର ମନ ଧ୍ୟାନ ଲାଗୁନାହିଁ ସତରେ ତାଙ୍କୁ ମୁଁ ଭଲ ପାଇ ବସିଲେଣି
आज कौन भारी खुशी कौन है तोर ନାଇଁ ଭାଇ ସେମିତି କିଛି ନୁହେଁ ଏଇ ଦେଖିଲ ଦେଖିଲ ଏଇ ଡ୍ରେସଟା ତୁମକୁ କେମିତି ଲାଗୁଛି ଆରେ ବାଃ ମୋ ଭାଇକି ତ ବେଶ ମାନୁଛି ମୋ ଚଏସଟି ଭାଇ ଏଇ 1000 ଟଙ୍କାଟା ଧର ए टंका ए सब तू आनी कौटू भाई से कथा छाड़ चलो सांग होई खाइबा अरे ना तोते आग कहवा तो पड़ो ए सब तू आनी कौटू तामाने तुम मत अविश्वास करुछ भाई अरे विश्वास बा करी केमिति जहाँ गोटे बोली टंका रोजगार नहीं बड़ भाई रोजगार ऊपर निर्भर करे तार नीति दुनिया खर्च एमिति बड़ा खर्च ठारू इत्यादि इत्यादि हेले सब तो आनी कौटू भाई मु ट्यूशन कर टंका आनी अरे कथा तो कहीं मत केबे कहलु तामाने मु जहाँ करबी तुम अनुमति नबाक पड़ो बाहरे भाई मनीष भली मनीष किए गले अरे तो मुंड को हाथ पाई गला बड़ भाई का तो काम आसला अनुमति से तो विश्वास तो लगे केमी अरे सुन तुम मुंड हाथ रखी का मुझे भाई मते आज मारू मारू मारी देबे मते का लागु तो चोरी करी दो नहीं भाई नहीं सरे सचोट सामाजिक और पुआ पापा का आदर्श से खराब को लगे ठीक है बड़ी कमलो मते आज मारू मारू मारी देबे मरी जीवे मु चोरी करी भाई এই দেখো মো হাত भाई प्रत्येक दिन तो सरे पत्थर पिटी पिटी मो हाथ पटका पड़ी जाइছি मु केबे बाप को हाथ से कलंकित करिनी कहीं कि तू पत्थर हमारे टंका रोजगार करी नहीं आसी तो बड़ भाई का कोन मरी भाई ना तोर कौन अभाव पूरण करी नथिला भाई बापा बहुत चाली गला पड़े तुम्हें मो बापा होई माँ होई मोर हरि पूर्ण करिछ आज मते मनीष करिछ कहि भाई केबे कोन महादान प्रतिदान देबाक जाई तुम सम्मान कलंकर कागजटा फोपाड़ी पारि नहीं रे पागला एमिति रे बापा स्वप्न अधरे रही जीव आ बापा को देइथिबा कथा जदि मु रखी न पारिबी ताहाले बापा स्वप्न अधरे रही जीव आ बापा आत्मा हरपारी रे शांति रे रहिबनी तुम्हें क्यों हमको शांति रखे जाऊे आगे शांति विश्वास मारू किए तुम अरे मत चिन्ह ना रे पार्लियामेंट पाना दुकान जाए मत किए न चिन्ह तुम्हें काल काल लंजी मत चिन्ह उद्देश्य नथाई केरी केबे कहा पाखको आसेनी सामाजिक महाशय बापा आज्ञा बहुत ए अंचल नाम राजा सांभालिक ना बापार ना रखिछि अबे माना घर बहुत में काई तो बापा राजा रे कोंचा मोर तो सुजि होई जिवो ए सम्राट तू जो
ମୋ ବାପ ନାଁରେ 56ଟା ମର୍ଡର କେସ୍ 65,000 ରେପ୍ କେସ୍ ଆଉ 85ଟା ଡକାୟତ କରି ମୋ ବାପଟା ପୋଲିସ ଗୁଳିରେ ମରି ଜନ୍ମ ଆଉ ଠିକ୍ ସେହି ଦିନ ମୋର ଜନ୍ମ ମୋ ବୋଉ କହିଲ ମୁଁ ଶଳା ହରାମିତା ମୋ ନାଁ କୁନ୍ତି ଆବେ ଶଳା ମୋ ପଛରେ ଲାଗନା କହୁଛି ଶଳା ତ ଲାଶ ପତ୍ତା ରହିବନି ବେ ବୁଝା ସାମରେ ତ ଭାଇଟାକୁ ଟିକେ ଭଲ ଭାବରେ ବୁଝା ଶଳା ଗରମ ଦେଖଉଛି ଗରମ प्रति सेकेंड रे मो विरुद्धरे तू पेपर रे बाहर करू अरे ये सब बंद कर अबे तो कमल धर हाथ ताको सारी सड़ा टिके हलचल हबो सबू तक बोले देह सारा बिछाई बेसी हरामी कोई बात मारतो हेले मरे तो ये ढुकाले बंदूक हतार से बचाओ एक खोला मागरे तो ये ढुकाल कोले किसी भी काम करिबनी अरे आपका पड़ी गए मते फांसी खुंडा पर्यंत नहीं दिबे अरे देखुछंती बंदूक करी चल नहीं बारी कथा कहूची या बाबू माने चथाई रहनांती ए समाज तोते प्रथम थर चेते नहीं जाऊँ एक कथार जेमिति आउ पुनरावृत्ति न हुए आउ जदि हुए से दिन ओई हरामी खटुआ कथा कहबनी कथा कहब तार एई बंदूक तू सिना हानि देबो अरे तू सिना ए हाथ को हानि देबो किंतु ए देश हजार हजार सामाजिक अछंती एटा जण तो हाथ काटी परिबो सामाजिक आसुची सामाजिक महाशय जदि आउ थरे मो विरुद्धरे पेपर रे बाहर करू देखा हवा आसुची समाधि वो बहु महिला वो सड़ा हरामिता भाई एटा जमा भल लोक नुहे देख भाई ता पछ तुम जमा लागना हरे ना ना बापा थिले जणे हमर सचोट सांबादिक ताकरी खबर आज पर्यंत धर्मराज को लोक मने पकाउछन्ती आ ताको मने पकि दुख अनुभव करुछन्ती मो बेउ कापुर सब पई पछपुता देबी नो नेवर भाई
ଏଟା ବଡ଼ ଦୁନିଆରେ ଆମେ ଦୁଇ ଭାଇ ଆମର କେହି ବି ସାହା ଭରସା ନାହାନ୍ତି। ଏ ସମରେଶ ଆରେ ତୁ ଭୟ କରୁଛୁ କାଳେ ମୋର କିଛି ହେଇଯିବ ନା? ଆରେ ତୁ ଜମା ଭୟ କରନା। ମୁଁ ଏମାନଙ୍କ ଜୀବନର ପାଦେ ପାଦେ ମୃତ୍ୟୁକୁ ଡରେଇବି ଆଉ ଶେଷରେ ଏମାନେ ପୋଲିସ ଏନକାଉଣ୍ଟରରେ ମରିଯିବେ। ଛାଡ଼ ସେ କଥା ଭାଇ। ଆଚ୍ଛା ଗୋଟେ କଥା କହିବି। ଏ ଗୋଟିଏ କଥା କଣ ଦି ଚାରିଟା କଥା ପଚା। ଆଚ୍ଛା ଭାଇ ତୁମେ ବାହା ହୋଇ ସାରିଲା ପରେ ଭାଉଜ ମୋ କଥାରେ ପଡ଼ି ମତେ ଭିନ୍ନ କରିଦେବନି ତ? ଏ ସମରେଶ ହଁ ଭାଇ ମୁଁ କୁଆଡ଼େ ଶୁଣିଛି ବାହା ହୋଇ ସାରିବା ପରେ ସ୍ୱାମୀମାନେ କୁଆଡ଼େ ବଦଳିଯାଆନ୍ତି। ସ୍ତ୍ରୀମାନଙ୍କର କାନ କଥାରେ ସ୍ୱାମୀମାନେ କୁଆଡ଼େ ବଦଳିଯାଆନ୍ତି। ଠିକ୍ ସେମିତି ମତେ ଭିନ୍ନ କରିଦେବନି ତ? ଏ ସମରେଶ ସେଦିନ ପର ରାମଚନ୍ଦ୍ର ଲକ୍ଷ୍ମଣକୁ ଅଲଗା କରିଦେଇଛି। ତୁ ପରା ମୋର ସେଇ ଅନୁଚ ଲକ୍ଷ୍ମଣ। ଟଙ୍କା ଯୋଗାଡ଼ି ଟଙ୍କାଟା କଣ ଗଛର ପତ୍ର ହେଇଛି ତ ତମେ କହିଲା ମାତ୍ରେ ମୁଁ ତୋଳି ଆଣିଦେବି? ନାଇଁ ଶୁଣ ମୋ କହିବାର ମାନେ ଠିକ୍ ସେଇଆ ନୁହେଁ। ଆଉ ତୁମେ କେଉଁ କଥା କହୁଛ? ଆରେ ଦୁଃଖୀ ମାନଙ୍କର ଲାଞ୍ଛନା ଯାତନା ନିର୍ଯାତନା ସହିବା ତାଙ୍କ କପାଳରେ ଲେଖା। ଆରେ କିଏ ବା କାହିଁକି ଆମକୁ ଏତେ ଟଙ୍କା ଦବ? ତାଛଡ଼ା କେଉଁ ସମ୍ବଳ ଅଛି ଆମର ଟଙ୍କା ଶୁଝିବା ପାଇଁ ଯେ ସେ ଆମ ଉପରେ ଭରସା କରିବ? ଆମ ସେଭଳି କ'ଣ ଆଉ ନା ହେବ, ନିଶ୍ଚୟ ହେବ। କିଏ କହିଲା ତମ ଝାମେଲାରେ ମୁଣ୍ଡ ପୁରେଇବା ପାଇଁ? ଆରେ ମୁଁ ଅଛି, ତୋ ବଡ଼ ଭାଇ ଅଜୟ ମହାପାତ୍ର ଅଛି। ତୁ ପାଠ ପଢ, ତୋ କାମ ତୁ କର। ନାଇଁ ଭାଇ ମୁଁ ଆଜିଠୁ ଆଉ ପାଠ ପଢ଼ିବି ନାହିଁ। କଣ କହିଲୁ? ପାଠ ପଢିବୁ? ଆରେ ଗୋଟିଏ ଶିର ମୋର ସବୁ ଆଶା ଭରସାକୁ ବିଶ୍ୱାସ କରିଦେଇ ଚାଲିଗଲା। ଆରେ ହେଲେ ତୁ ପରା ହଉଛୁ ମୋ ଆଶା ବାଡ଼ି। ବିଶେଷ କରେ ଆରେ ତୁ ବିଶେଷ କରେ ମୋ ଆଶା ଭରସାକୁ ଧୂଳି ସାଫ କରିଦବୁ। ଭାଇ ମୁଁ ଆଉ ତମମାନଙ୍କ ଦୁଃଖ ଦୁର୍ଦଶା ସହିପାରିବିନି। ମୁଁ ବି ଜଣେ ଗୋଟେ ମଣିଷ, ରେକ୍ସା ଟାଣିବି, ଗୁନିଗିରି କରିବି, ମୋର ନିଜେ ଟଙ୍କା ରୋଜଗାର କରି ମୋ ଭଉଣୀର ବାହାଘର ହେବ। ନାଇଁ ଭାଇ ମୁଁ ବାହା ହେବିନି। ମୋ ଭାଇମାନଙ୍କୁ ବିକ୍ରି କରି ମୁଁ ସ୍ୱାମୀ ସଂସାର ନେଇ ଘର ସଂସାର କରିପାରିବି। ଆରେ ତୁମେ ମାନେ ମୋତେ ବଞ୍ଚି ତାଉ ତାଉ ମାରି ଦଉଛ। ଆରେ ମୁଁ କହେ ସମାଜରେ ମୁଣ୍ଡ ଟେକି ବାଟ ଚାଲି କରିଦେବେ। ଆରେ ଲୋକମାନେ ମୋତେ ଅଙ୍ଗୁଳି ନିର୍ଦ୍ଦେଶ କରି ଆକ୍ଷେପ କରି କହିବେ। ଆରେ ମୁଁ ଏକୁ ତ ଜମା ସହିପାରିବିନି। ତମ ବଡ଼ ଭାଇଟା ବଞ୍ଚି ତାଉ ତାଉ ମରିଯିବ। ଟଙ୍କା ପହଣା ସବୁ ନେଇ ସହରରେ ସହରୀ ବାବୁ ହେଇଗଲ। ଆଉ ନୂଆ କାର୍ଡ ତିଆରି କଲ। ଆଉ ଏ ରିମଣିଆ ଚାଳ ଘରକୁ କାହିଁକି ଆସିଛ? ଯୋଉ ଭାଗ ଅଛି ସେ ଭାଗ ନେବାକୁ ଚାଲି ଆସିଛ ବୋଧେ।
ମାନଙ୍କ ଛେପ କଙ୍କାର କରୁଛି ତମ ମାନଙ୍କୁ ମଣିଷ କରିଛି କୁହ କୁହ ବିଜୁ କଣ ହେଇଛି ଭାଉଜ এইটা কথাକୁ ତମେ ଜମା ବିଶ୍ୱାସ କରନି ମତେ ଯାହା ଲାଗୁଛି ଆମ ଏ ଘରକୁ କିଛି ମନ୍ତ୍ର ଉଦ୍ଦେଶ୍ୟ ନେଇ ଆସିଛି ତୁ ବଢି ବଢି କଥାବାର୍ତ୍ତା କରୁଛୁ ରାଜୁ ମୁଁ ଏଠା କିଛି ଉଦ୍ଦେଶ୍ୟ ନେଇ ଆସିନି ରେ ଆରେ ମୁଁ ତତେ ବୁଝିବାକୁ ଚେଷ୍ଟା କର ଆରେ ଦେଖିଲୁ ସେ କଣ ପାଇଲା ଆରେ ଯେତେ ଯାହା ହେଲେ ସେ ମୋ ଭାଇଟି ଏହି ହାତରେ ମୁଁ ସେମାନଙ୍କୁ ମଣିଷ କରିଛି କାହିଁକି ନା ମୁଁ ହଉଛି ସେମାନଙ୍କର ମା ଆଉ ମା ମୁଁ କଣ ସେମାନଙ୍କ ମନ କଥା ବୁଝିପାରିବି ସେ ଏଗରୁ ଟଙ୍କା ନେଇ ସହରରେ ଘର କଲା କଣ ହେଲା ସେ ଘରେ କଣ ଆମେ ରହିପାରିବା ସେ ଘର କଣ ଆମର ନୁହଁ ଆରେ ସେ କାହାଠାରୁ ମତେ ଭଉଣୀ ବାହାଘର କଥା ଶୁଣିଯାଇଛି ସେଥିପାଇଁ ସେ ଆମ ପାଖକୁ ଟଙ୍କା ଦେବା କିଛି ସାହାଯ୍ୟ କରିବାକୁ ଆସିଛି ଆରେ ଯେତେ ଯାହା ହେଲେ ଗୋଟିଏ ମା ପେଟର ଭାଇ ଆରେ ଗୋଟିଏ ନାଇଁ ଦି ଖଣ୍ଡ ହେଇଛି ଆରେ ସେ କଣ ଆମ ଦୁଃଖ ସହିପାରିବ ନାଇଁ ଭାଇ ସେ କଥା ନୁହେଁ ଓ ବୁଝିଗଲି ହେ ବିଜୁ ସହରରେ ନୂଆ ଘରର ପ୍ରତିଷ୍ଠା ଅଛି ନା ଆଉ ଘର ପ୍ରତିଷ୍ଠା ପାଇଁ ତମେ ଆମ ସମସ୍ତଙ୍କୁ ଡାକି ଆସିଛ ନା ତମେ ଜମା ବି ବ୍ୟସ୍ତ ହୁଅନି ଆମେ ସମସ୍ତେ ମିଶି ଘର ପ୍ରତିଷ୍ଠାକୁ ନିଶ୍ଚୟ ଯିବୁ ନାଇଁ ସେ କଥା ବି ନୁହେଁ କଥାଟା ମୁଁ କହୁଛି ମୋ ଠାରୁ ଶୁଣ ତାଙ୍କୁ କହିବାକୁ ଟିକେ ସଂକୋଚ ଲାଗୁଛି ତେଣୁ କରିକି ମୋ ମୁହଁରୁ ଶୁଣ ବିଜୟ ମତେ କୋର୍ଟ ମ୍ୟାରେଜ ଆଉ ଏଇଟା ହଉଛି ସେଇ କୋର୍ଟ ମ୍ୟାରେଜର ପେପର ତା ଛଡା ମୋ ପରିଚୟ ତ ମତେ ଦବାକୁ ହିଁ ପଡିବ କାହିଁକି ନା ମିଷ୍ଟର ଅଜୟ ଭଲ ଭାବରେ ମୋ ପରିଚୟଟା ଜାଣିଛନ୍ତି ଆରେ ବିଜୁ ଆରେ ଏ କଥା କଣ ସତ କଣ ହେଲା କି ଆଖିରେ ଦେଖି ସାରିଲା ପରେ ବି କଣ କିଛି ବୁଝିପାରୁନ ଆଜି ବାହାଦୁର ଦେଖାଉଛ ଏତେ ଛୋଟ ଲୋକ ଏମାନେ କଣ ଶିଷ୍ଟାଚାର ବୋଲି ଜଣା ନାହିଁ ମ୍ୟାଡମ ନୁହେଁ ମେନ୍ସାଲ ବୋଲି ଡାକ ମୁଁ ଜଣେ ଡାକ୍ତରର ସ୍ତ୍ରୀ କହିପାରିବେ ସେ ଡକ୍ଟର କାହା ପଇସାରେ ହେଇଛି আরে বিজু আরে তুই কোন পত্তর মূর্তি পালটি গলু আরে ঝিও যা কହୁଛି ଏ କଥା ସତ ମୁଁ ତାଙ୍କୁ କୋର୍ଟ ମ୍ୟାରେଜ କରିଛି ଆଉ ସେ ହେଉଛନ୍ତି ମୋ ସ୍ତ୍ରୀ तो अभी भौणी केमिति गोरे टिया
ଆରେ ଟଙ୍କା ପାଇଁ ସେ କେମିତି କଲ ବଲ ହଉଛି ଆରେ ସାତୋଶୀ ଆଜିରା ଲୁକା ଗଲେ ବିକିଛି ମୋତେ ଦେ ତ ବଡ଼ ଭାଇ ଅଜୟ ମହାପାତ୍ରକୁ ଆରେ ଟଙ୍କା ବାବୁର ପାଦରେ କଥା ଚପଲ କେମିତି ତୁ ମତେ ଇଚ୍ଛା ହେଇଗଲୁ ତ ମଣିଷ ପଡ଼ିଆ କଣ ତତେ ଟିକେ ଧିକ୍କାର କଲାନି ଆରେ କଣଟା ବୁଝେଇବୁ ଆଉ କଣ ଆମେ ବୁଝିବୁ ଏ ମଣିଷ ଯେ ଭାଇ ନିଜେ ନ ଖାଇ ନ ପିଇ ପେଟରେ ଓଦା କଣା ଦେଇ ଆମ ଜଣ କଥାକୁ ପଛରେ ପକେଇ ଆଜି ତ ଯିଏ ଡାକ୍ତର ଚାକିରି କରିଥିଲା ତାକୁ ଭଲ ପୁରସ୍କାର ଦେଇଦେଲୁ ଗର୍ବରେ ଛାତି ଫୁଲେଇ ମୁଁ ଭାଟ ଚାଲିଥାନ୍ତି ଲୋକମାନେ ମତେ ବାହା କରିଥାନ୍ତେ କହିଥାନ୍ତେ ଏ ଅଜୟ ମହାପାତ୍ର ଡ୍ରାଇଭର ହେଲେ କଣ ହେଲା ଆରେ ତା ଭାଇ କି ସେ ପାଠ ପଢେଇ ଡାକ୍ତର କରିଛି ଆରେ ଭୋଜି ଭାତ ବାଜାର ଶରୀରେ ଆରେ ଗାଁଟା ସାରା ଲୋକଙ୍କୁ ଦୁଲୁକେଇ ଦେଇଥାନ୍ତେ ଆମେ ଏଇଥିପାଇଁ ଆସିଛୁ ବିଜୟଙ୍କର ଫ୍ଲାଟଟା ଭଡ଼ାରେ ଦିଆଯାଇଛି ଆଉ ସେଥିପାଇଁ ସେ ଆଜିଠାରୁ ଆମ ଘରେ ରହିବେ ଆଉ ଆଜିଠାରୁ ସମସ୍ତଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ରହିବନି ଆରେ ବୋଉ ଭାଇ ଏମିତି କଣ କହୁଛନ୍ତି ମୋ ସାଙ୍ଗରେ ପୁଣି ବିଶ୍ୱାସଘାତକତା ତମ ଛୋଟ ଭାଇ ପଡ଼ିଆକୁ ଧୋକା ତମ ସାଙ୍ଗରେ ପୁଣି ପାଇଲାନି मोर सम्मान तो उठे भंगा चाल घर रही मोर सम्मान चली भाई मत अपेक्षा करके बोल चलो चलो हमें जीवा नहीं भाई तुम मत कट पड़ जाना तुम को खतरा है तुम को कर चले थे वो भाई तुम को राखी पूर्णिमा अरे वो राखी बांधे थे राखी पावड़ा बांधे थे तुम तीन भाई बचे कौन पर बताने का उनमें से कौन थे ना भाई तुम कर जा मारुची अरे कौन सी दिन को क्या कथा दाबी करीबिनी हेले तू एक घर छाड़ी चाली जानी रे चाली जानी एक घर छाड़ी चाली जानी अरे हमसे कुछ भागु दियो अरे नदी रे पानी न थिले सुस्थ नदीटा अरे सरू भड़ी आकाशକୁ ଆକୁଳ ବିକଳ ହେଇ ଚାହିଁ ରହିଥାଏ ଆଉ ଯେତେବେଳେ ଧାରା ଶ୍ରାବଣ ଆସେ ନଦୀ ହୁଏ ଉତ୍ଫୁଲ୍ଲିତ ମନରେ ଆଗକୁ ଆଗକୁ ମାଡ଼ି ଚାଲେ ଠିକ୍ ସେମିତି ଗୋଟେ ଅନ୍ତି ଅପେରା ନଈ
ବୁଝିବନି ରେ ବୁଝିବନି ମନରେ ତାର ଅନେକ ସ୍ୱପ୍ନ ଅନେକ ଆଖିରେ ତାର ଅନେକ ସ୍ୱପ୍ନ ମନରେ ତାର ଅନେକ ଅନୁବାଦ ବୁଝିଲେ ସେ ଆଉ ବୁଝିବନି ଫେରିବନି ଆଉ ସେ ତମେ ଏଠି ଖୁଣ୍ଟଟା ହେଇକି କଣ ଠିଆ ହେଇଛ ଚାଲ କହିଲି ପରା मोर सम्मान तो उठे हले भंगा चार घर रहिले मोर सम्मान चली जीव वाह भाई वाह अरे ए नुआरे चार घर तू सबलो ए नुआरे चार घर तोके आकाश को कट थलु आज डाक्टर चाकरी कर बोली तू सम्मान चली जीव भाई मत अपेक्षा करके बोल हेले चलो चलो हमें जीवा नहीं भाई भाई तुम मत कट कर जाना तुम को खतरा है तुम को कर चले थे वो भाई तुम तो राखी पूर्णिमा अरे वो राखी बांधे थे उसका राखी पावना बांधे थे तुम तीन भाई बचे बार बताने का उनमें से कौन थे ना भाई तुम कर जा मारुची अरे कौन सी दिन को क्या कथा दादी करीबिनी हेले तू एक घर छाड़ी चाली जानी रे चाली जानी एक घर छाड़ी चाली जानी अरे हमसे कुछ भागु दियो अरे नदी रे पानी न थिले सुस्थ नदीका अरे सरू भरी आकुल विकल चाही रही है और जो बड़े धारा श्रावण आसते नदी उत्फुल्लित मन मारी चले ठीक सेमती गोटे अंति अपेरा नहीं अरे ताको जिते बुझाइले से जमा बुझीबनी रे बुझी
ମନରେ ତାର ଅନେକ ସ୍ୱପ୍ନ ଅନେକ ଆଖିରେ ତାର ଅନେକ ସ୍ୱପ୍ନ ମନରେ ତାର ଅନେକ ଅନୁବାଦ ବୁଝିଲେ ସେ ଆଉ ବୁଝିବନି ଫେରିବନି ଆଉ ସେ ତମେ ଏଠି ଖୁଣ୍ଟଟା ହେଇକି କଣ ଠିଆ ହେଇଛ ଚାଲ କହିଲି ପରା उचित नुहे कहीं सुजोग केवल थरे आसे भारी चालाक जड़े प्रवीण डाक्तर को निज हाथ मुठा को आनी पारी विजय महापात्र डाक्तर विजय महापात्र को नहीं मु गोटी चालना करी गोटी चालना पारिबेनी भाई कहीं से दिन महामारी दुर्योधन एमिति मुंड भितर प्रतिहिंसा बंधी जाई गोटी चालना करूथला हेले कोन हेला तो माने हारी गले आ पांडव माने जीती गले मु देखु जी तुम मोर भाई ना शत्रु तू मोर प्रत्येक कामर हस्तक्षेप करूछु अरे अक्षय हो पुण्य जगते धर्म रहे उजय गांधारी कथा कदेव कुमेराम भरी पुत्र मान प्राण मिल जाएगा तमे तमे मोर प्रत्येक कथा को हस्तक्षेप भावी आड़े जाऊछ किंतु समय आसीबो भाई जंत्रणारे पड़ी जेते हाहाकार कले भी केही तुमको सहयोग हाथ बढ़ेबे ना सुन ले मोर अबे सत्य कहिलो मो संगरे जन्म लागे मते तू बोली देबी तू मो भाई मो चिट्टा मारी अरे मारी लियो एइटा किसी को नुआ कथा नुए भाई अरे इतिहास रे लिखिबो अछि औरंगजेब सिंहासन रे बसिया पे निजर भाई मानु हत्या करले आ कलिंग सम्राट अशोक एई सिंहासन रो भरे निजर भाई मानु हत्या करिले कोन हेला अनुताप आ अनुशोचना रे तीर तीर होई जली मरि थले समय अछि भाई एके ठारू निजकु सुधारी नते कलिंग सम्राट अशोक औरंगजेब भली अवस्था का भी ठीक से न हो जनक हत्या करी आउ जनक कांधरे
ତଥାପି ଯିବାକୁ ହୁଏ ଏଣିକି ମତେ ଯେତେ କଷ୍ଟ ପଡୁ ପଛେ ଏ ସୁଯୋଗ କିନ୍ତୁ ମୁଁ କେବେ ହାତ ଛଡା କରିବି ନାହିଁ। কিন্তু ମୁଁ ବି ସୁଯୋଗଟା ହାତ ଛଡା କରେନି। ସାତ ତଳ ପାଣି ନଅ ତଳ ପଙ୍କା ଆଉ ସେ ମଝିରେ ବୁଢୀ ଅସୁରିଣୀର ରାଜର ନର ଆଉ ସେ ମଧ୍ୟରେ ଇଏ ହଉଛି ବିଜୟର ଜୀବନ ଦୀପ ବିଚାର ଡାକ୍ତରଟା ସମ୍ପୂର୍ଣ୍ଣ ଭାବରେ ଖସିଗଲା। ଭାଇ ତାକୁ ମୁଁ ଯେମିତି ନଚେଇବି ସେ ସେମିତି ନାଚିବ। ମାନିବାକୁ ପଡିବ ତୋ ବୁଦ୍ଧିକୁ ମାନିବାକୁ ପଡିବ। ହେଲେ ମୁଁ ପ୍ରଥମେ ତତେ ଘୃଣା କରୁଥିଲି ହେଲେ କିନ୍ତୁ ଯାଉ ସେ ଡାକ୍ତରଟାକୁ ତୋ ନିଜ ହାତ ମୁଠାକୁ ଆଣିପାରି ତମେ ଆସି ପହଞ୍ଚିଗଲଣି। ଦେଖନ୍ତୁ କିଏ ଆସିଛନ୍ତି। আরে ମୋ କଥା ବୋଧେ ତମେ ଭାଇ ଭଉଣୀ ଦିଟା ସମ୍ପୂର୍ଣ୍ଣ ଭୁଲି ଯାଇଛ। କିଛି ଭୁଲି ସବୁ ମନେ ଅଛି। ଓ ନିଜ ଭଉଣୀକୁ ମୋ ସାଙ୍ଗରେ ବିବାହ ଦେବାକୁ କହି କଣ କଲ ତମେ? କଣ କଲ? ସେ ଶଳା ଡାକ୍ତରଟା ସାଙ୍ଗରେ ବିବାହ କରିଦେଇ ମତେ ଶିଶୁପାଳ କରିଦେଲ। ଶିଶୁପାଳ ନାଇଁ ନାଇଁ ସେମିତି କିଛି ନୁହେଁ। ଯଦି ଆମେ ଗୋଟିଏ ଡାକ୍ତରକୁ ଆମ କବ୍ଜାରେ ନ ରଖିବା ଯେଉଁ ନର୍ସିଂ ହୋମରୁ କିଡନୀ ସବୁ ବାହାରକୁ ସପ୍ଲାଏ କରୁଛେ ନିଶ୍ଚୟ ଧରା ପଡ଼ିଯିବ। ସେଥିପାଇଁ ତ ସେଇଥିପାଇଁ ତ ସେ ବିଜୟ ସାଥିରେ ମୋର ମିଛି ମିଛିକା ବାହାଘରର ଅଭିନୟ ଆଉ ତମ ପାଇଁ ତମେ ମତେ କେତେ ଭଲ ଲିପ୍ସା ଆରେ ଆସୁନ ଆଜି ଶିଖିବା ରାତିରେ ଆମେ ଟିକେ Don't worry, my darling. Don't worry. ସେଇ ଡାକ୍ତରଟା ମୋ ହାତର ଗୋଟେ ଖେଳନା। ତାକୁ ମୁଁ ଯେମିତି ନଚେଇବି ସେ ସେମିତି ନାଚିବ। ଲିପ୍ସା ହଁ ଚକ୍ରଲିପ୍ସା ଆରେ ସେ ଡାକ୍ତରଟା ମାର ଦେବି। ଆରେ ଆସ ଆଜି ଆମେ କିଛି ଗୋଟେ ଲକ୍ଷ୍ମଣ ଆରେ କିଛି ଗୋଟେ